ପରମେଶ୍ୱର ଆମକୁ କି ପ୍ରକାର ଆଶୀର୍ବାଦ କରନ୍ତି, ଯାହାକି ଏ ଜଗତରେ ଯେତେ ଜଣ ବାପା ଅଛନ୍ତି ନିଜର ପିଲାମାନଙ୍କୁ କିଛି ବର୍ଷ ପାଇଁ ଭାବି ନିଅନ୍ତୁ, କିଛି ପାଞ୍ଚ ବର୍ଷ କିମ୍ବା ଛଅ ବର୍ଷ ପାଇଁ ପିଲାମାନଙ୍କୁ ସେମାନେ ଖାଆନ୍ତି, ବୁଲାନ୍ତି ଆଉ ଶୁଆନ୍ତି ମଧ୍ୟ। ଆଉ ଯେତେବେଳେ ପିଲା ବଡ଼ ହୋଇଯାଏ ସେତେବେଳେ ବାପା, ସେଇ ସମୟରେ ବାପା ଆଉ କେବେ ମଧ୍ୟ ପିଲାକୁ ସେପରି କାଖାନ୍ତି ନାହିଁ, କାରଣ ପିଲା ଲାଜ କରିବା ଆରମ୍ଭ କରେ, ପିଲା ତାଠାରୁ ଦୂରେଇ ଯିବା ପାଇଁ ଇଚ୍ଛା କରେ। କିନ୍ତୁ ବନ୍ଧୁମାନେ, ଯଦି ଆମେ ଚିନ୍ତା କରୁ ଆମର ସ୍ୱର୍ଗସ୍ଥ ପିତା, ଯିଏକି ଆମେ ଜନ୍ମ ସମୟ ଠାରୁ ବୁଢ଼ା ପର୍ଯ୍ୟନ୍ତ ଆମକୁ ସେ ବହନ୍ତି, ନିଜର ବାପା ଅଳ୍ପ ସମୟ ପାଇଁ ନିଜର ପୁଅକୁ ବହନ କରନ୍ତି, କିନ୍ତୁ ଆମର ସ୍ୱର୍ଗସ୍ଥ ପିତା ବୃଦ୍ଧ ଅବସ୍ଥା ପର୍ଯ୍ୟନ୍ତ ଆମମାନଙ୍କୁ ବହନ କରନ୍ତି। ବନ୍ଧୁମାନେ, ତ ଆଜି ଆମେ ଚିନ୍ତା କରିବା, ତିନି ଜଣ ପଣ୍ଡିତ ପ୍ରଭୁ ଯୀଶୁଙ୍କୁ ଭେଟିବା ପାଇଁ ବହୁତ ଦୂରରୁ ସେମାନେ ଆସୁଛନ୍ତି, ବାଟରେ ସେମାନଙ୍କ ପାଇଁ ବିପଦ ମଧ୍ୟ ଅଛି। ସେହି ସମୟରେ ଜଙ୍ଗଲରେ ବିଭିନ୍ନ ପ୍ରକାର ଜୀବଜନ୍ତୁଙ୍କର ମଧ୍ୟ ଆଶଙ୍କା ମଧ୍ୟ ଥିଲା, କିନ୍ତୁ ସେମାନେ ପ୍ରଭୁଙ୍କୁ ଦୃଷ୍ଟି କରି ଆସିଲେ, କାରଣ ସେମାନଙ୍କ ପାଖରେ ମଧ୍ୟ ସେହି ଖ୍ରୀଷ୍ଟ ପ୍ରେମ, ପ୍ରଭୁ ପ୍ରେମ ଥିବା ଯୋଗୁଁ ସେମାନେ ପ୍ରଭୁ ଯୀଶୁଙ୍କୁ ଦର୍ଶନ କରିବା ପାଇଁ ଆସିଲେ। ବନ୍ଧୁମାନେ, ସେମାନେ ଜାଣିପାରିଥିଲେ ଯେ ସେମାନଙ୍କର ପରମେଶ୍ୱରଙ୍କ ଜନ୍ମ, ସେମାନେ ଯେମିତି ହେଲେ ମଧ୍ୟ ସେମାନେ ତାଙ୍କୁ ଭେଟିବେ। ସେଥିପାଇଁ ଭକ୍ତ ଦାଉଦ ମଧ୍ୟ ଗୀତ ସଂହିତା 63:3-4 ପଦରେ ଲେଖନ୍ତି, ମୁଁ ହସ୍ତ ଉଠାଇ ଧନ୍ୟବାଦ କରିବି। ଭକ୍ତ ଦାଉଦ, ଯିଏକି ସମ୍ପୂର୍ଣ୍ଣ ରୂପରେ ପ୍ରଭୁଙ୍କୁ ଭରସା କରୁଛନ୍ତି, ଆଉ ସେଥିପାଇଁ ସେ କହୁଛନ୍ତି, ମୁଁ ମୋ ହସ୍ତ ଉଠାଇ ପ୍ରଭୁଙ୍କୁ ଧନ୍ୟବାଦ କରିବି। କିନ୍ତୁ ବନ୍ଧୁମାନେ, ଯଦି ଆମେ ବାଇବଲରେ ଦେଖିବା, ଅନେକଙ୍କର ପ୍ରଭୁ ଭକ୍ତି ବିଷୟ ଅଛି, ଆଉ ଅନେକ ପ୍ରଭୁଙ୍କ ପାଇଁ ବଞ୍ଚିବା ପାଇଁ ଚାହାନ୍ତି, ଯେପରି ଦାଉଦ ନିଜର ହସ୍ତ ଉଠାଇ ମୁଁ ପ୍ରଭୁ ତୁମକୁ ଧନ୍ୟବାଦ କରିବି ବୋଲି କହନ୍ତି। ତୁତି ମହିମା ହେଉ ତୁମର, ତୁତି ବନ୍ଦନା ହେଉ ତୁମର, ଅନାଧୀଶ୍ୱର ଦୟାର ସାଗର, ଅନାଧୀଶ୍ୱର ଦୟାର ସାଗର, ନିରାଶର ତୁମେ ଆଶା, ଭକ୍ତର ତୁମେ ଭରସା, ସ୍ୱର୍ଗର ତୁମେ ରାଜା, ଆମର ତୁମେ ବିଧାତା, ସବୁ ଅଛ ଆମ ସାଥୀ, କରିବୁ ପୂଜା। ବନ୍ଧୁମାନେ, ଯେପରି ଭକ୍ତ ଦାଉଦ ସେହି ପ୍ରଭୁଙ୍କ ବିଷୟ ସେ ଭାବନା କରୁଛନ୍ତି, ପ୍ରଭୁ କିପରି ତାଙ୍କୁ ମେଷ ପାଳକ, ଗୋଟେ ଛୋଟ ଜୀବିକା ଠାରୁ ପରମେଶ୍ୱର ମହାନ କାର୍ଯ୍ୟ କରିବା ପାଇଁ ତାଙ୍କୁ ସେ ଆହ୍ୱାନ କଲେ। ଅନେକ ଘଟଣା ଘଟିଲା ଦାଉଦଙ୍କ ଜୀବନ ମଧ୍ୟରେ, ଆଉ ସାଉଲ ତାଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲେ, ଅନେକ ଥର ଯୋଜନା ମଧ୍ୟ କରିଥିଲେ, ଆଉ ଦାଉଦ ସେଥିପାଇଁ ଦୌଡ଼ାଦୌଡ଼ି ହେଉଛନ୍ତି। ବନ୍ଧୁମାନେ, କିନ୍ତୁ ବିଶ୍ୱାସ ଅଛି, ଭରସା ଅଛି, ଆଉ ସେ ପ୍ରଭୁଙ୍କୁ
ବିପଦ ସମୟରେ ପ୍ରଶଂସା କରୁଛନ୍ତି, ଦୁଃଖ ସମୟରେ ପ୍ରଭୁଙ୍କ ନିକଟରେ କ୍ରନ୍ଦନ କରୁଛନ୍ତି, ଆଉ ନିଜର ହସ୍ତ ଉଠାଇ କହୁଛନ୍ତି, ମୋ ପ୍ରଭୁଙ୍କ ପାଇଁ ନିଜର ହସ୍ତ ଉଠାଇ। କିନ୍ତୁ ବନ୍ଧୁମାନେ, ଯଦି ଆଜି ଆମେ ଦେଖୁ, ଆଜି ଅନେକ ନିଜର କାର୍ଯ୍ୟ ବ୍ୟସ୍ତତାରେ ଏ ଜଗତ ମଧ୍ୟରେ ହଜି ଯାଆନ୍ତି, ଆଉ ସେମାନଙ୍କୁ ପ୍ରଭୁଙ୍କର ବିଷୟ ମନେ ପଡ଼େନି, ସେମାନେ ପ୍ରଭୁଙ୍କୁ ଭୁଲି ଯିବାରେ ଲାଗନ୍ତି, ଆଉ ସେମାନେ ନିଜ ଉପରେ ନିର୍ଭର କରିବାକୁ ଚେଷ୍ଟା କରନ୍ତି, ନିଜକୁ ସ୍ୱୟଂ ବୋଲି ଭାବନ୍ତି, କାରଣ ମୁଁ କାର୍ଯ୍ୟ କରିବା ଯୋଗୁଁ ମୋତେ ସବୁକିଛି ସୁବିଧା ହେଉଛି, ନିଜକୁ ପ୍ରଥମ ସ୍ଥାନ ଦିଅନ୍ତି, ଆଉ ପ୍ରଭୁଙ୍କୁ ସେପାରେଟ୍ ଜୀବନ ଠାରୁ କରନ୍ତି। ଯେପରି ସାମସନ୍ ନିଜ ବଳ ଉପରେ ବେଶୀ ତାଙ୍କର କନଫିଡେନ୍ସ ଥିଲା, ଯିଏ ଭାବୁଥିଲା ମୁଁ ମୋ ପାଖରେ ବଳ ଅଛି, ମୁଁ ଦୌଡ଼ିକୁ ମଧ୍ୟ ଛିଣ୍ଡାଇ ଦେଇପାରେ, ମୋ ପାଖରେ ବଳ ଅଛି, ମୁଁ ସବୁକିଛି ମଧ୍ୟ କରିପାରେ। ଆଉ ସାମସନଙ୍କର ସେଦିନ ଯାହା ସେ ଜୀବନରେ ଭାବିନଥିଲେ ବିଫଳତା ଆସିଲା, ସାମସନ ସେଦିନ ବିଫଳତା ହୋଇଥିଲେ। ବନ୍ଧୁମାନେ, ପରମେଶ୍ୱରଙ୍କର ଶକ୍ତିକୁ ସେ ବୁଝିପାରିନଥିଲେ, ନିଜର ଶକ୍ତି ବୋଲି ସେ ଅନୁଭବ କରୁଥିଲେ। ଆଜି ଅନେକ ହୁଏତ ଆମେ ଚିନ୍ତା କରୁ, ଆମର କାର୍ଯ୍ୟର ଆମେ ବେତନ ଆମେ ପାଉଛୁ, କିନ୍ତୁ ବନ୍ଧୁମାନେ, ପ୍ରଭୁ ସ୍ୱୟଂ ଈଶ୍ୱର ଆମକୁ ଆଶୀର୍ବାଦ କରନ୍ତୁ। ତାଙ୍କର ଆଶୀର୍ବାଦ ଦ୍ୱାରା ଆମେ ପ୍ରତ୍ୟେକ ବିଷୟ ଆମେ ଜଗତର ଉପଭୋଗ କରିଥାଉ, ମନୁଷ୍ୟ ସମସ୍ତ ବିଲ୍ ପଇଠ କରିଥାଏ, କିନ୍ତୁ ଯାହାକି ଆମେ କେବେ ମଧ୍ୟ ଜୀବନ ସାରା ପଇଠ କରିପାରିବା ନାହିଁ, ଏପରି ଯାହାକି ହାବାର ବି ଯଦି ହାବା ଥିବା ଯୋଗୁଁ ଆମ ଜୀବନରେ ଆମେ ନିଶ୍ୱାସ ପ୍ରଶ୍ୱାସ ଆମେ ବଞ୍ଚିଛୁ ମଧ୍ୟ, ଯଦି ପ୍ରଭୁ ଆମକୁ ସେଇ ବିଲ୍ ପଇଠ କରିବା ପାଇଁ କହିବେ, ତାହେଲେ ଆମେ କଦାପି ମଧ୍ୟ ସେଇ ବିଲ୍ ପଇଠ କରିପାରିବା ନାହିଁ, କାରଣ ପ୍ରଭୁଙ୍କୁ ଯଦି ଆମେ ଜାଣୁଛୁ, ପ୍ରଭୁଙ୍କୁ ଯଦି ଆମେ ସତ୍ୟ ଈଶ୍ୱର ବୋଲି ଆଜି ବିଶ୍ୱାସ କରୁଛୁ, ତାହେଲେ ଆମେ କେବଳ ପ୍ରଭୁଙ୍କୁ ହିଁ ନିର୍ଭର କରିବାକୁ ପଡ଼ିବ ଆମ ଜୀବନରେ। ଆଉ ମନୁଷ୍ୟ ଯାହା ଚିନ୍ତା କରିନାହିଁ, ମନୁଷ୍ୟ ଯାହା ଭାବି ନାହିଁ, ଯେ ସେଥିପାଇଁ ଯଦି ଆମେ ଦେଖିବା, ପରମେଶ୍ୱର ଆମ ଚତୁଃପାର୍ଶ୍ୱରେ, ଯେପରି ଆଇବଙ୍କ ଚତୁଃପାର୍ଶ୍ୱରେ ବାଡ଼ ଦେଇଥିଲେ, ଯେପରି ଆଇବଙ୍କର କୌଣସି ଅନିଷ୍ଟ ହେବ ନାହିଁ, ସେହିପରି ପରମେଶ୍ୱର ଆମ ଚତୁଃପାର୍ଶ୍ୱରେ ବାଡ଼ ଦେଇଛନ୍ତି, କିନ୍ତୁ ଆମେ ବୁଝିପାରୁନାହୁଁ। ଆମେ ଖୁଲମ୍ ଖୁଲା ବା ଆମେ ସମ୍ପୂର୍ଣ୍ଣ ଫ୍ରିଡମ୍ ଜଗତ ମଧ୍ୟରେ ପାଇଛୁ ବୋଲି ଆମେ ଚିନ୍ତା କରୁଛୁ, ସେଥିପାଇଁ ଆମେ ଆଜି ବିଫଳ ହେଉଛୁ। ଯଦି ଆମେ ପ୍ରଭୁଙ୍କୁ ସତ୍ୟ ଈଶ୍ୱରଙ୍କୁ ଆଜିକି ଆମେ ଜ୍ଞାତ ହେବା, ପ୍ରଭୁ ଯୀଶୁଙ୍କୁ ଯଦି ଆମେ ସ୍ୱୟଂ ନିଜକୁ ଆମେ ଅସ୍ୱୀକାର କରି ପ୍ରଭୁଙ୍କୁ ଯେପରି ଆମେ ଭରସା କରିବା, ସେଥିପାଇଁ ଆଜି ପ୍ରଭୁଙ୍କର ଏହି ଶିକ୍ଷା ଆମମାନଙ୍କୁ କହୁଛି ଯେ ଆମେ ସତ୍ୟ ଈଶ୍ୱରଙ୍କୁ ଜ୍ଞାତ ହେବା, ସତ୍ୟ ପ୍ରଭୁଙ୍କୁ ଆଜି ଆମେ ଚିହ୍ନିବା, କେବଳ ତାଙ୍କ ଉପରେ ଆମେ ନିର୍ଭର କରିବା, ଆମର ଜୀବନ ବଦଳିଯିବ ଏବଂ ଆମେ ଯୀଶୁଙ୍କୁ ଚିହ୍ନିପାରିବା। ଆମର ଅଳ୍ପ ଦିନ ଜୀବନ ମଧ୍ୟରେ ଯଦି ଆମେ ଏଣେ ତେଣେ ଭ୍ରମଣ କରୁଥିବା, ଯଦି ଆମେ ପ୍ରଭୁଙ୍କୁ ଚିହ୍ନିପାରିବା ନାହିଁ, ବଞ୍ଚିବାର କିଛି ମୂଲ୍ୟ ନାହିଁ। ବନ୍ଧୁମାନେ,
জগতে জীবন অল্প দিন জানি, অনন্ত জীবন আশা করি। যিশুকু মাগিলি শরণ নেলি, যিশুকু মাগিলি শরণ নেলি। তোয়ার সাগর সে দেবে বলি, যিশুকু মাগিলি শরণ নেলি। যদি আমি আজি জগতর জীবন অল্প দিন জানি, যদি আমি অনন্ত জীবন আশা করছু, কেবল যীশু হি অনন্ত জীবন আমাকে দেবে। যদি আমি যীশুঙ্কর শরণাগত হওয়া, যদি আমি যীশুঙ্কর চরণ তলে নিজকে আমি অর্পণ করিবা, আর প্রভুঙ্কু বিশ্বাস করিবা, আর প্রভুঙ্কু প্রথম স্থান দেবা, আর প্রভুঙ্কু আমি সবু অবস্থায় ধন্যবাদ দেবা। বন্ধু মানে তো আজ আশা মু করছি, বন্ধু মানে নিশ্চিত ভাবে আজ পরমেশ্বর এই বাক্য মাধ্যমে আপন মানে প্রত্যেক প্রচুর ভাবে আশীর্বাদ করতে। আমি